ଜୟ ଜଗନ୍ନାଥ ବନ୍ଧୁଗଣ। ତ ଆଜି ହେଉଛି ରଜ ସଂକ୍ରାନ୍ତି। ଆଜି ଦିନଟା କିପରି ଗଲା, ମୁଁ ସେଇଟା ଏଇ ଭିଡ଼ିଓରେ ଜଣାଇବି। ପ୍ରଥମେ ମୋର ସକାଳୁ ଦୈନନ୍ଦିନ କାର୍ଯ୍ୟ, ଯେଉଁଟା ମୁଁ ସବୁଦିନ କରେ, ଗାଈ ଦୁହିଁବାଟା। ଶୋଇକି ଉଠିକିରି ଫାଷ୍ଟ ମୋର ଚାଲିଲା ଗାଈ ଦୁହିଁବା କାମ। ଇଏ ହେଉଛନ୍ତି ଆମ ତିନୋଟି ଗାଈ। ତ ବର୍ତ୍ତମାନ ଚାଲିଲି ବୋଉ ସାଙ୍ଗରେ ଗାଈ ଦୁହିଁବା ପାଇଁ। ତ ମୋର କାମ ଆରମ୍ଭ ହେଇଗଲା, ଗାଈ ଦୁହାଁ କାମ। ତ ସେପଟେ ବାଛୁରୀ ଖାଉଛି, ଏପଟେ ମୋର ଦୁହାଁ କାର୍ଯ୍ୟ ଚାଲିଥାଏ। ତ ଦୁହିଁ ସାରିଲା ପରେ ଆଜି ଆମର ଗୋଟେ କାର୍ଯ୍ୟକ୍ରମ ଥିଲା କି ଆମେ ଆଜି ଶ୍ରୀ ବଳଦେବଜୀଙ୍କୁ ଦର୍ଶନ କରିବା ପାଇଁ ଯିବୁ ଆଜି ଶ୍ରୀ ବଳଦେବଜୀ ମନ୍ଦିର। ତ ଶୀଘ୍ର ଶୀଘ୍ର କାମ ବି ସାରିବାକୁ ପଡ଼ିବ। ତ ଆମର ଏଠି ଦୁହାଁ ପାଇଲା ପରେ ଆମର ବୋଉର ମୋର ଗାଧୋଇ ପାଧୋଇ ଚାଲିଲୁ ଶ୍ରୀ ବଳଦେବଜୀ ଅଭିମୁଖେ। ତ ଆଜି ଏତେ ଭିଡ଼ ଥିଲା, ଆଜି ବିଶ୍ୱାସ କରିହେବନି, ବହୁତ ଭିଡ଼ ଥିଲା। ଯେହେତୁ ଆମେ ଖରାବେଳକୁ ଆଡ଼େ ବହୁତ ଗୁଳୁଗୁଳି ହେଉଥାଏ। ତ ତା ଭିତରେ ଆମେ ଚାଲିଥାଉ ଠାକୁର ମନ୍ଦିରକୁ ବୋଉର ମୋର। ପ୍ରବଳ ଭିଡ଼ ଭିତରେ ଠାକୁର ଦର୍ଶନ ହେଇପାରିଲାନି, ତଥାପି ଆମେ ବାହାରୁ ଦର୍ଶନ କରିକିରି ଫେରି ଆସିଲୁ। ଏବଂ ବହୁତ ଦୁଇ ଜଣ ଲୋକ ଆଜି ଅଂଶୁଘାତ ବି ସେଠି ହେଇଯାଇଥିଲେ ଆଜି ସେଠି ମନ୍ଦିର ପାଖରେ। ତ ବହୁତ ଥକା ହେଇକିରି ଟିକେ ରେଷ୍ଟ ନେଉଥିଲା ଏଠି ବାଟରେ। ଆମେ ହନୁମାନଙ୍କ ପାଖରେ ରେଷ୍ଟ ନେଲୁ। ତାପରେ ଆଜି ରଜ ସଂକ୍ରାନ୍ତି ଉପଲକ୍ଷେ ଆମ ଗାଁରେ ଏକ ତ୍ରିନାଥ ମେଳା, ଯେଉଁଟା ପ୍ରତିବର୍ଷ ପାଳନ ହୋଇଥାଏ, ତାହା ବି ପାଳନ ହୋଇଥିଲା ଏବଂ ବହୁତ ଖୁସି ଲାଗିଲା ଆଜି ଦିନଟି।